କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କର ଯାଞ୍ଚ ପ୍ରକ୍ରିୟାରୁ ଜଣାପଡ଼ିଛି ଯେ 3,41,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସୂଚନା ଦେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ପ୍ରାୟ 12,000 ବଡ଼ ଚାଷୀ କାଳିଆ ସହାୟତା ପାଇଛନ୍ତି। ସେହି ଚାଷୀମାନଙ୍କୁ କାଳିଆ ଯୋଜନାରେ ପାଇଥିବା ସହାୟତା ଅର୍ଥ ଫେରସ୍ତ କରିବାକୁ ପ୍ରବର୍ତ୍ତାଯିବ, କାରଣ ସେମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପ୍ରାୟ 9,000 ନାବାଳକ ଏବଂ ନାବାଳିକା ମଧ୍ୟ ଯୋଜନାରେ ସହାୟତା ପାଇଛନ୍ତି। ପ୍ରାୟ 20,000 ସରକାରୀ ଚାକିରିଆ ଏବଂ ବା ପେନ୍ସନ୍ ଭୋଗୀ କାଳିଆ ସହାୟତା ପାଇଛନ୍ତି। ସେମାନଙ୍କୁ ଏହି ରାଶି ଫେରସ୍ତ କରିବାକୁ କୁହାଯିବ, ଅନ୍ୟଥା ସେମାନଙ୍କ ବେତନ ବା ପେନ୍ସନ୍ରୁ ଏହି ରାଶି ଭରଣା କରାଯିବାର ବ୍ୟବସ୍ଥା କରାଯିବ। ପ୍ରାୟ 3,00,000 ହିତାଧିକାରୀ ଗୋଟିଏ ଗୋଟିଏ ମନୋନୀତ ପରିବାରର ଏକାଧିକ ବ୍ୟକ୍ତି ଦର୍ଶାଇ ହିତାଧିକାରୀ ଭାବରେ କାଳିଆ ସହାୟତା ପାଇଛନ୍ତି। ନଅ ହଜାର ମାଇନର୍ସ ନାଁ ଆସିଛି। ତା ସେଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜ୍ ବା ପେନ୍ସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି ତାଙ୍କର ପରିବାର ସେଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହୋଇଯିବ। ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସାଂଘାତିକ କଥା ହେଉଛି ଏଇଆ, 9,000 ନାବାଳକ ଏବଂ ନାବାଳିକା ମଧ୍ୟ ଯୋଜନାରେ ସହାୟତା ପାଇଛନ୍ତି। ଆମେ କହିପାରିବା କେଉଁଠି ନା କେଉଁଠି ଲୋକଙ୍କର ସଚେତନତାର ଅଭାବ ରହିଗଲା, ନା ପୁରା ପ୍ରକ୍ରିୟାରେ କେଉଁଠି ନା କେଉଁଠି ତ୍ରୁଟି ରହିଗଲା? ନା ଦେଖନ୍ତୁ, ଟୋଟାଲ ଯଦି ପ୍ରକ୍ରିୟା ଦେଖିବା, ଏଠି ସରକାରୀ ଅଧିକାରୀମାନେ ତାଙ୍କୁ ନେଇକି ପ୍ରଶ୍ନ ଉଠିବ, ଆଉ ଯେଉଁମାନେ ନେଇଛନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବ। କାରଣ ଏଇ ଯେଉଁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ପରେ ଯେଉଁ ଚୂଡ଼ାନ୍ତ ତାଲିକା ଆସିଛି ଅଯୋଗ୍ୟ ହିତାଧିକାରୀ, ସେ ଯେଉଁ ତାଲିକା ଦେଖିବା ତାହେଲେ 20,000 ହେଉଛନ୍ତି ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ। ଯଦି ଏମାନେ କାଳିଆ ଯୋଜନା ଥିଲା କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଭୂମିହୀନ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ ପ୍ରବୀଣ, ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହେଇଯାଇଥିଲେ, ଯେଉଁମାନେ ପେନ୍ସନ୍ ଭୋଗୀ ସେମାନେ ମଧ୍ୟ ଏଇ ଯେଉଁ ସୁବିଧା ନେଇଥିଲେ, ଏଇ ଯେଉଁ ଆର୍ଥିକ ସହାୟତା ପାଇଥିଲେ। କେବଳ ସେତିକି ନୁହେଁ, ନାବାଳିକା ନାବାଳକ ଯେଉଁମାନେ ମାଇନର ରହିଛନ୍ତି, ବୟ ରହିଛନ୍ତି, ଗର୍ଲ ରହିଛନ୍ତି, ସେମାନେ ମଧ୍ୟ ଯୋଜନାରେ ସାମିଲ ହେଇଥିଲେ। ତା ସହିତ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଇଏ ଯୋଜନା ଉଦ୍ଦିଷ୍ଟ ଥିଲା କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ। ଯେଉଁମାନଙ୍କର ବଡ଼ ବଡ଼ ଚାଷୀ, ଅର୍ଥାତ୍ ଯେଉଁମାନେ 15 ଏକରରୁ ଅଧିକ ଜମି ରହିଛି, ଯେଉଁମାନେ ମାନେ ଆର୍ଥିକ ସ୍ୱଚ୍ଛଳ, ସେମାନେ ମଧ୍ୟ ଏ ଯୋଜନାରେ ସାମିଲ ହେଇଥିଲେ। ସେମାନଙ୍କ ସଂଖ୍ୟା ଯଦି ଦେଖିବା 12,000। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରବୀଣ, ଯଦି ଜଣେ ପରିବାର, କାରଣ ଇଏ ପରିବାର ପିଛା ଇଏ ଯୋଜନା ଲାଗୁ କରାଯାଉଥିଲା, ଇଏ ଯେଉଁ କାଳିଆ ଯୋଜନା ଲାଗୁ କରାଯାଉଥିଲା, କିନ୍ତୁ ପରିବାରରେ ଯଦି ବାପା ନାଁରେ ହେଇଛି କାଳିଆ ଯୋଜନା ବା ଆର୍ଥିକ ସହାୟତା ମିଳିଛି, ସେଠି ପୁଅକୁ ବି ମଧ୍ୟ ମିଳିଛି, ସେଠି ଝିଅକୁ ବି ମଧ୍ୟ ମିଳିଛି ତାଙ୍କ ପରିବାରରୁ, ମାନେ ଗୋଟେ ପରିବାରରୁ ଏକାଧିକ ବ୍ୟକ୍ତିଙ୍କୁ ଇଏ ଯୋଜନାରେ ସାମିଲ କରାଯାଇଛି। ତ ସେଇ ଯେଉଁ ଯାଞ୍ଚ ବେଳେ ପ୍ରାୟ 3,00,000 ହିତାଧିକାରୀ ଏମିତି ସାମ୍ନାକୁ ଆସିଲେ। ତ ଏଠି ଟୋଟାଲ ଯଦି ଆପଣ ହିସାବ କରିବେ ତାହେଲେ 3,41,000 ଅଯୋଗ୍ୟ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ବେଳେ ସାମ୍ନାକୁ ଆସିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାର ଏମାନଙ୍କ ଠାରୁ ଯଦି 3,41,000 x 5,000 ଲେଖା ଯଦି ଆପଣ କରିବେ, ପ୍ରାୟ 171 କୋଟି ଟଙ୍କା ହେଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଟଙ୍କା କିଭଳି ଭାବରେ ଆଦାୟ ହେବ? ତ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ଯେଉଁମାନେ ସରକାରୀ କର୍ମଚାରୀ ନେଇଛନ୍ତି ଆଉ ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି ସେମାନେ ଯେଉଁ ସୁବିଧା ପାଇଛନ୍ତି ଏ କାଳିଆ ଯୋଜନାରେ ସହାୟତା ନେଇଛନ୍ତି, ସେମାନଙ୍କୁ କୁହାଯିବ ସେମାନଙ୍କୁ ଫେରାଇବା ପାଇଁ। ଯଦି ସେମାନେ ନ ଫେରାନ୍ତି ତାହେଲେ ସେମାନେ ଯେଉଁ ଦରମା ପାଉଛନ୍ତି ସେଥିରୁ କଟାଯିବ। ଇଏ ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ, ପେନ୍ସନ୍ ଭୋଗୀଙ୍କ ପାଇଁ ମଧ୍ୟ ସେଇ କଥା ଲାଗୁ କରାଯିବ। ଅନ୍ୟପଟରେ ଆପଣ ଦେଖନ୍ତୁ, ଯେଉଁମାନେ ନାବାଳିକା ଅଛନ୍ତି, ଯେଉଁମାନେ ନାବାଳକ ଅଛନ୍ତି ସେମାନେ ଯେଉଁ ସୁବିଧା ନେଇଛନ୍ତି, ତ ସେଥିପାଇଁ ସରକାର ମଧ୍ୟ ବିଭାଗ ମଧ୍ୟ ବ୍ୟବସ୍ଥା କରିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତ ତାଙ୍କ ପରିବାର ଯେଉଁମାନେ ରହିଛନ୍ତି, ପାଇଛନ୍ତି ହକଦାର ମାନେ ପ୍ରକୃତ ଚାଷୀ ଯେଉଁମାନେ, ତ ସେମାନଙ୍କୁ ଯେଉଁ କିସ୍ତି ଆଗକୁ ଦିଆଯିବାର ଥିଲା
ସେ କିସ୍ତି ଦିଆଯିବ ନାହିଁ। ଏ ନାବାଳକ ଆଉ ନାବାଳିକା ଯେଉଁ କିସ୍ତି ପାଇଛନ୍ତି ତ ସେଥିପାଇଁ ସେ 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 ଯେଉଁ ପାଇବାର ଥିଲା ଏଥିରୁ ମଧ୍ୟ ସେ ତାକୁ ଡାଇଭର୍ଟ କରାଯିବ। ତ ଇଏ ଗୋଟେ ପ୍ରବୀଣ। ତାପରେ ଯେଉଁମାନେ 12,000 ଯେଉଁ ବଡ଼ ବଡ଼ ଚାଷୀ କାଳିଆ ଯୋଜନାରେ ସାମିଲ ହୋଇଛନ୍ତି ସେମାନଙ୍କୁ ସେ ଅର୍ଥ ଫେରାଇବା ପାଇଁ ସରକାର ପ୍ରବର୍ତ୍ତାଇବେ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି, ଏଇ ଯେଉଁ 3,00,000 ହିତାଧିକାରୀ ଅଛନ୍ତି ଯେ ଗୋଟେ ପରିବାରରୁ ଏକାଧିକ ଲୋକ ଏ ଯୋଜନାରେ ସାମିଲ ହୋଇଛନ୍ତି ତ ସେମାନଙ୍କ ଠାରୁ ଅର୍ଥ ଫେରାଇବା ପାଇଁ ବ୍ୟବସ୍ଥା କରାଯାଉଛି। କାଳିଆ ଯୋଜନା ଲାଗୁ କରିବାର ନିଷ୍ପତ୍ତି ଟିକେ ତରବରିଆ ହୋଇଗଲା ଭଳି ଲାଗୁନି କି? କାରଣ ବର୍ତ୍ତମାନ ସମୟରେ ଅନେକ ବୁଦ୍ଧିଜୀବୀ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି। ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ଷ୍ଟ୍ରାଟେଜି ତିଆରି କରି ଏହି ଯୋଜନାକୁ ଲାଗୁ କରାଯିବାର ଆବଶ୍ୟକତା ରହିଥିଲା। ପୁରା ପ୍ରକ୍ରିୟା ମଧ୍ୟ ସ୍ୱଚ୍ଛ ରହିଥିଲା ଏବଂ ବ୍ୟବସ୍ଥିତ ଢଙ୍ଗରେ କାଳିଆ ଯୋଜନାକୁ ଲାଗୁ କରାଯାଇପାରିଥାନ୍ତା। ପ୍ରବୀଣ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ଯଦି ଏତେ ପରିମାଣରେ ବାହାରୁଛନ୍ତି ମାନେ ଅଯୋଗ୍ୟ ହିତାଧିକାରୀ, ତ ଇଏ ସେ ଆଡ଼କୁ ଇଙ୍ଗିତ କରୁଛି ଯେ ପ୍ରକୃତରେ ଯେଉଁ ବ୍ୟବସ୍ଥାରେ ଯେଭଳି ଭାବରେ କାର୍ଯ୍ୟକ୍ରମ ବା ପଦକ୍ଷେପ ନେବା କଥା ଚୟନ ବେଳେ ଏସବୁକୁ ଦେଖିବା କଥା, ତା ଠିକ୍ ଭାବରେ ଦେଖାଯାଇନଥିଲା। ପ୍ରଥମ କଥା, ଯଦି ଦେଖାଯାଇଥାନ୍ତା ତାହେଲେ 20,000 ସରକାରୀ ଚାକିରିଆ କଥା କୁହନ୍ତୁ, ପେନ୍ସନ୍ ଭୋଗୀଙ୍କ କଥା କୁହନ୍ତୁ, କିମ୍ବା ନାବାଳକ ଆଉ ନାବାଳିକାଙ୍କ କଥା କୁହନ୍ତୁ, ଏମାନେ ସାମିଲ ହୋଇନଥାନ୍ତେ। ତ କେଉଁଠି ନା କେଉଁଠି ଗୋଟେ ତରବରିଆ ଭାବରେ କରାଯାଇଥିଲା, ଯାହା ବର୍ତ୍ତମାନ ବିରୋଧୀଙ୍କୁ ସୁଯୋଗ ଦେଇଛି ସରକାରଙ୍କୁ ସମାଲୋଚନା କରିବା ପାଇଁ। କିନ୍ତୁ ଅନ୍ୟପଟେ ସରକାରଙ୍କର କହିବା କଥା, ଯେଉଁମାନେ ତ୍ରୁଟି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନେ ସହାୟତା ପାଇଛନ୍ତି ତ ସେମାନଙ୍କୁ ସରକାର ସୁଯୋଗ ଦେବେ ଅର୍ଥ ଫେରାଇବା ପାଇଁ। ଆଉ ଅର୍ଥ ଯଦି ଫେରାଇ ଦିଅନ୍ତି, ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ବଡ଼ ଚାଷୀ ହୁଅନ୍ତୁ, ତ ସେଥିରେ କିଛି ଅସୁବିଧା ନାହିଁ, ସେଥିପାଇଁ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ଯେଉଁମାନେ ନାବାଳକ ଆଉ ନାବାଳିକା ମାନେ ପାଇଛନ୍ତି ଅର୍ଥ ପାଇଛନ୍ତି, କାଳିଆ ସହାୟତା ପାଇଛନ୍ତି, ତ ସେମାନଙ୍କ ପରିବାରରେ ଯେଉଁମାନେ ମୁଖ୍ୟ ରହିଛନ୍ତି, ଯଦି ସେମାନେ କାଳିଆ ଯୋଜନାରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ଲୋକଙ୍କ ଠାରୁ କେମିତି ଟଙ୍କା ଫେରାଇଯିବାକୁ ବର୍ତ୍ତମାନ ସମୟରେ ସରକାର ପ୍ରୟାସ କରିବେ, କିଭଳି ଭାବରେ ଷ୍ଟେପ୍ ନେବେ, ଏବଂ ବଡ଼ କଥା ସମସ୍ତଙ୍କୁ କନ୍ଭିନ୍ସ କରିପାରିବେ ତ? ଯେଉଁମାନେ ପଇସା ନେଇଛନ୍ତି ବା ସହାୟତା ନେଇଛନ୍ତି ସେମାନେ କେମିତି ପଇସା ଫେରାଇବେ, ଏହା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ନ୍ୟୁଜ୍ ରୁମ୍ରୁ ରହିଥିଲେ ଏବଂ ବର୍ତ୍ତମାନ ସମୟର ବଡ଼ ଖବର ବୋଲି କୁହାଯାଇପାରିବ, ଯେଉଁଠି କାଳିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଯାଞ୍ଚ ପ୍ରକ୍ରିୟାରୁ, ଏବଂ ଏମାନଙ୍କ ଠାରୁ କିଭଳି ଭାବରେ ଟଙ୍କା ଫେରସ୍ତ ଅଣାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସହରାଞ୍ଚଳ ସମେତ ସାରା ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍ ବ୍ୟବହାର, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋଟଲ, ବ୍ୟାଗ୍ ଆଦି ନିଷେଧ ହେବ। ଅକ୍ଟୋବର 2 ତାରିଖରୁ କଡ଼ାକଡ଼ି ଭାବରେ କଟକଣା ଲାଗୁ କରାଯିବ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସୂଚନା ଦେଇଛନ୍ତି। ସେହିଭଳି ସ୍କୁଲରେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହା କହିଛନ୍ତି। ପୂର୍ବରୁ ଗତବର୍ଷ ଅକ୍ଟୋବର 2 ତାରିଖରେ ରାଜ୍ୟର 5 ମହାନଗର ନିଗମ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସମେତ ପୁରୀରେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଥିଲା। 50 μାଇକ୍ରନ୍ରୁ କମ୍ ମୋଟେଇର ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଥିଲା। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ବର୍ଷ ବର୍ଷ ଧରି ପଡ଼ି ରହୁଛି, ଏହା ମାଟିରେ ମଧ୍ୟ ମିଶୁନାହିଁ, ଫଳରେ ପ୍ଲାଷ୍ଟିକ୍ ଜନିତ ପରିବେଶ ପ୍ରଦୂଷଣ ଚିନ୍ତାର କାରଣ ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 6 ସହରରୁ ବିଶେଷ ଭାବରେ ଅକ୍ଟୋବର 2 ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାରଙ୍କ ତରଫରୁ, ଏବଂ ଆମେ ଏ ସମ୍ପର୍କରେ ସଚେତନ କରିବା ପାଇଁ ସ୍କୁଲମାନଙ୍କରେ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭାଗ ତରଫରୁ ସେହି ଅନୁସାରେ ଆମର ଚିଠି ଯାଇଛି, ନିର୍ଦ୍ଦେଶ ଯାଇଛି, ଏବଂ ପିଲାମାନଙ୍କ ଭିତରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ 15 ତାରିଖ ଦିନ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶରେ ପ୍ଲାଷ୍ଟିକକୁ ବେନ୍ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ସହରାଞ୍ଚଳ ସହିତ ସାରା ରାଜ୍ୟରେ ଯେମିତି ପ୍ଲାଷ୍ଟିକକୁ ବେନ୍ କରାଯିବ, ସେଇଥିପାଇଁ ଆମ ବିଭାଗ ତରଫରୁ ବର୍ତ୍ତମାନ ଆଉ ଏକ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରାଯାଉଛି। ମୁଁ ଆଶା କରୁଛି ତା ଅନୁମୋଦନ ଲାଭ କରିବା ପରେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖରୁ ଏହାକୁ ବେନ୍ କରାଯାଇପାରିବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ଆମେ ୱାଟର ବୋଟଲ କୁହନ୍ତୁ, ଆମେ ଖାଇବା ପ୍ଲାଷ୍ଟିକ୍ ପ୍ଲେଟ୍ କୁହନ୍ତୁ, ଚାମଚ କୁହନ୍ତୁ, ଏବଂ ତା ସହିତ କେରି ବ୍ୟାଗ୍ ଯେଉଁ ନେଇକି ଆମେ ଯାଉଛେ ତାକୁ ବେନ୍ କରିବା ପାଇଁ ପ୍ରସ୍ତାବ ଅଛି, ଏଗୁଡ଼ିକୁ ସବୁ ବେନ୍ କରାଯିବ।